ଓଡ଼ିଶାର ପର୍ବପର୍ବାଣୀ, ପୂଜା, ବ୍ରତ, ଓଷା ମଧ୍ୟରୁ ଗୋଟିଏ ଓଷା ଓ ବ୍ରତ ହେଉଛି ବାଲି ତୃତୀୟା। ଏହି ଓଷା ମହାଦେବ ଏବଂ ମାତା ପାର୍ବତୀଙ୍କ ପାଇଁ ପାଳନ କରାଯାଏ। ତାହେଲେ ଆଜି ଆସନ୍ତୁ ଜାଣିବା ବାଲି ତୃତୀୟା କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ ଏବଂ ଏହି ଓଷାର ପୂଜାବିଧି ବିଷୟରେ। ବାଲି ତୃତୀୟା ଭାଦ୍ରବ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପାଳନ କରାଯାଏ। ପଦ୍ମପୁରାଣ ଅନୁସାରେ ମାତା ପାର୍ବତୀ ଘୋର ତପସ୍ୟା କରିଥିଲେ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଏବଂ ଏହି ବାଲି ତୃତୀୟା ବ୍ରତ ମଧ୍ୟ ପାଳନ କରୁଥିଲେ। ଓଡ଼ିଶାରେ କୁମାରୀ ଝିଅ ଏବଂ ବିବାହିତା ସ୍ତ୍ରୀ ଲୋକମାନେ ବାଲିର ଶିବଲିଙ୍ଗ ବନାଇ ମହାଦେବ ଏବଂ ମାତା ପାର୍ବତୀଙ୍କୁ ବାଲି ତୃତୀୟା ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତକୁ କୁମାରୀ ଏବଂ ବିବାହିତ ମହିଳାମାନେ କରିପାରିବେ, କିନ୍ତୁ ଏହି ବ୍ରତ ଥରେ ଆରମ୍ଭ କଲେ ଏହାକୁ ଛଡ଼ାଯାଏ ନାହିଁ। ଏହି ବ୍ରତ ନିର୍ଜଳା କରାଯାଏ। ସକାଳେ ମହିଳାମାନେ ସ୍ନାନ ସାରି ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଏହି ବ୍ରତ କଥା ବା ବହି ବୋଲାଯାଇଥାଏ। ପରମ୍ପରା ଅନୁସାରେ ବାଲି ତୃତୀୟା ଦିନ ସକାଳୁ ସଧବା ନାରୀ ଏବଂ କୁମାରୀମାନେ ନଦୀକୁ ସ୍ନାନ କରିବାକୁ ଯାଆନ୍ତି ଏବଂ ନଦୀ ପଠାରେ ବାଲିରେ ଶିବଲିଙ୍ଗ ଏବଂ ମାତା ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନା କରି ବେଲପତ୍ର, ଫୁଲ, ଫଳ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତି ଏବଂ ସନ୍ଧ୍ୟା ସମୟରେ ପୂଜା ସମାପ୍ତ କରି ବାଲିର ଶିବଲିଙ୍ଗ ଏବଂ ମା ପାର୍ବତୀଙ୍କ ପ୍ରତିମୂର୍ତ୍ତିକୁ ନଦୀରେ ବିସର୍ଜନ କରନ୍ତି। କିଛି ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ଘରେ ବାଲିରେ ଶିବଲିଙ୍ଗ ଏବଂ ମା ପାର୍ବତୀଙ୍କୁ ସ୍ଥାପନା କରି ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବାଲି ତୃତୀୟା ଦିନ ଶିବ ମନ୍ଦିର ମାନଙ୍କରେ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଅନେକ ମହିଳା ଶିବ ମନ୍ଦିରରେ ମଧ୍ୟ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ସଂସାରର ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ କୁହାଯାଏ। ଏହି ବ୍ରତକୁ କୁମାରୀ କନ୍ୟାମାନେ ମହାଦେବଙ୍କ ଭଳି ସ୍ୱାମୀ ପାଇବା ପାଇଁ ଏବଂ ବିବାହିତ ମହିଳାମାନେ ସ୍ୱାମୀଙ୍କର ଲମ୍ବା ଆୟୁ ପାଇଁ ଉପବାସ କରିଥାନ୍ତି। ଏହି ଦିନ ମାତା ପାର୍ବତୀଙ୍କୁ ସବୁ ପ୍ରକାରର ସାଜ ଶୃଙ୍ଗାରର ଜିନିଷ ଲାଗି କରାଯାଇଥାଏ। ବାଲି ତୃତୀୟା ସମ୍ପୂର୍ଣ୍ଣ ନିର୍ଜଳ ପାଳନ କରାଯାଏ। ଏହାର ପରଦିନ ସ୍ନାନ ସାରି ଭୋଜନ ଗ୍ରହଣ କରାଯାଇଥାଏ। ତେଣୁ ଏହି ବ୍ରତକୁ ବହୁତ କଷ୍ଟ ବ୍ରତ ବୋଲି ମଧ୍ୟ ଧାର୍ଯ୍ୟ କରାଯାଇଛି। ବାଲି ତୃତୀୟାକୁ ହରିଆଲି ତିଜ ମଧ୍ୟ କୁହାଯାଏ ବା ହର୍ତାଲିକା ତିଜ ମଧ୍ୟ କୁହାଯାଇଥାଏ, ଯାହାକି ଭାରତର ଅନ୍ୟ ରାଜ୍ୟମାନଙ୍କରେ ସମାନ ତିଥିରେ ପାଳନ କରାଯାଇଥାଏ, ଯେମିତିକି ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାର। ଏହି ପର୍ବକୁ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଗୌରୀ ହବା ନାମରେ ମଧ୍ୟ ଜଣାଯାଏ। ପ୍ରତ୍ୟେକ ଜାଗାରେ କେବଳ ନାମ ଭିନ୍ନ, କିନ୍ତୁ ଏହି ବାଲି ତୃତୀୟା ଦିନ ପ୍ରତ୍ୟେକଟି ଜାଗାରେ ଶିବ ଏବଂ ପାର୍ବତୀଙ୍କର ଉପାସନା କରାଯାଏ। ପ୍ରତ୍ୟେକଟି ସଧବା ନାରୀ ଏହାକୁ ପାଳନ କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ବୈବାହିକ ଜୀବନ ସୁଖମୟ ହୋଇପାରିବ। ଆଉ ଏକ କଥା ମଧ୍ୟ ପୁରାଣରେ ଉଲ୍ଲେଖ ଅଛି ଏହି ବାଲି ତୃତୀୟାକୁ ନେଇ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣ ସହ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ମହାଦେବ ଏବଂ ମାତା ପାର୍ବତୀଙ୍କର ବାଲୁକା ମୂର୍ତ୍ତି ନିର୍ମାଣ କରି ନଦୀ କୂଳରେ ଏହି ଦିନ ପୂଜା ଅର୍ଚ୍ଚନା କରିଥିଲେ। ଏହି ବାଲି ତୃତୀୟା ଦିନ କିଛି ଜାଗାରେ ଭିନ୍ନ ପରମ୍ପରା ମଧ୍ୟ ପାଳନ କରାଯାଏ, ଯେମିତିକି ଛାତକୁ ପିଟିବା ବା ବାଡ଼େଇବା ଏବଂ ଘର ସାମ୍ନାରେ ଥିବା ପଥରକୁ ହଟାଇବା। ମାନ୍ୟତା ଅଛି, ଏହାଦ୍ୱାରା ଘରକୁ ଆସୁଥିବା କୁଦୃଷ୍ଟି ଦୂର ହୋଇଥାଏ ଏବଂ ପାପକୁ ପୁଣ୍ୟରେ ପରିବର୍ତ୍ତନ କରାଯାଇପାରେ। ତାହେଲେ ଏବେ ଆପଣ ନିଶ୍ଚିତ ବାଲି ତୃତୀୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ।